ଗତକାଲି ତାରିଖ 20/8/2026 ତାରିଖ ଦିନ ଗୋଟେ ବେଳକୁ ଗୋଟେ ଖବର ଆସିଲା ଯେ ଗୋଟେ ବୋଲେରୋ ପିକଅପ୍, ବୋଲେରୋ ଭେହିକଲ୍ରେ OR 10 F 8345 registration number ଥିବା ଗାଡ଼ିରେ କଣ୍ଟ୍ରାବାଣ୍ଡ ଆର୍ଟିକଲ୍ ଯାଉଛି ବୋଲି। ସାଙ୍ଗେ ସାଙ୍ଗେ SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର କୋଡ଼ିଙ୍ଗା ଥାନା, ପାପଡ଼ାହାଣ୍ଡି ଥାନା ଆଉ ମୈଦଲପୁରର କିଛି ଅଫିସର ମିଶିକିରି ବ୍ଲକିଂ କଲେ। ବ୍ଲକିଂରେ ଗୋଟେ ଗାଡ଼ି ଯେଉଁଟା ନମ୍ବର ଦିଆହେଇଥିଲା, ସେ ଗାଡ଼ିକୁ ଡିଟେନ୍ କରାହେଲା। ଡିଟେନ୍ ହେବା ପରେ ସେଥିରେ ମୋଟ 16ଟି ପ୍ଲାଷ୍ଟିକ୍ ବ୍ୟାଗ୍ରେ କଣ୍ଟ୍ରାବାଣ୍ଡ ଆର୍ଟିକଲ୍ ଥିବାର ମିଳିଲା। ପରେ ଯେତେବେଳେ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାକୁ ଖୋଲାଗଲା, ସେଥିରୁ କେବଳ 2ଟା ବ୍ୟାଗ୍ରେ ଗଞ୍ଜେଇ ଥିଲା ଆଉ ବାକି ସବୁଥିରେ କୁଟା ଆଉ ଇଟା ମାନେ ଥିଲା, ଯେଉଁଥିକାର ଟୋଟାଲ ୱେଟ୍ ହେଉଛି ଗଞ୍ଜେଇର 33 କିଲୋ ସମଥିଙ୍ଗ। ଆଉ ଏଇ ବାବଦକୁ ତିନି ଜଣ ଲୋକ, ମୁନା ନାଗ, ରାଜେଶ ଖରା ଏବଂ ଭାସ୍କର ସଗରିଆ, ମାନେ ସମସ୍ତେ କୋରାପୁଟ ଡିଷ୍ଟ୍ରିକ୍ଟର, ତାଙ୍କୁ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଉଛି। ଆଉ ଏଇ ଗଞ୍ଜେଇ ଯାହା ତାଙ୍କର ଇନିସିଆଲ ଇନଫର୍ମେସନ୍, କନ୍ଧମାଳ ଏରିଆରୁ ପରଚେଜ୍ ହେଇଛି। ଆଉ ତାର ବି ଆମେ ତଦନ୍ତ କରୁଛୁ। ଆକୁ ବି ଏଇ କେସ୍ରେ କିଏ କିଏ ଇନଭଲ୍ଭ ଅଛନ୍ତି, ତାର ଟ୍ରେଲ୍ କ'ଣ, ସବୁ ଡିଟେକ୍ସନ୍ କଲା ପରେ ଆପଣଙ୍କୁ ଡିଟେଲରେ କହିପାରିବୁ। ଗଞ୍ଜେଇର ଅନୁମାନିକ ମୂଲ୍ୟ କେତେ? ଅନୁମାନିକ ମୂଲ୍ୟ ଇଣ୍ଟୁ 4, 30 ଇଣ୍ଟୁ 4 ପାଖାପାଖି। ଏ କୋଉଠୁ ଯାଉଥିଲା? କନ୍ଧମାଳ? ଏଇଟା ଜୟପୁରର ସବୁ ଏଇ ଏରିଆ ଲୋକମାନେ ହେଉଛନ୍ତି, ଜୟପୁରରେ ୟୁଜ୍ କରନ୍ତି। ଆଉ ରାଜେଶ ଜାନି ଆଗରୁ ବି ଏନ୍ଡିପିଏସ୍ କେସ୍ରେ ଆଉ ଅନ୍ୟାନ୍ୟ କେସ୍ରେ, ଏକାଧିକ କେସ୍ରେ ଇନଭଲ୍ଭ ଅଛନ୍ତି, କୋର୍ଟ ଫରୱାର୍ଡ ମଧ୍ୟ ହେଇଛନ୍ତି। ତେଣୁ ଏମାନେ ନିଶ୍ଚିତ ଭାବରେ ସେ ସିଣ୍ଡିକେଟ୍ରେ ଥିବେ ଆଉ ସେଟାକୁ ଆପଣ ପରବର୍ତ୍ତୀ ତଦନ୍ତରେ ଆପଣ ଆମକୁ ଏଇଟା clear କରିବେ। ହେଇଥିଲା ତ କଣ କେମିତି? ଏଇଟା ଡିସେପ୍ସନ୍ ପାଇଁ, ସେମାନଙ୍କୁ ଡିସେପ୍ସନ୍ ପାଇଁ ୟୁଜ୍ କରିଥିଲେ। ଆକୁ ଆଉ ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ତଦନ୍ତ ଚାଲିଛି। ତଦନ୍ତ ଚାଲିଛି। ଆମେ ସପ୍ଲାଏ ଟ୍ରେଲ୍ଟା ପୁରା ତଦନ୍ତ ଚାଲିଛି ଆଉ ସେଟା ଆପଣଙ୍କୁ ଜଣାଇବୁ।